ଦେଶର ନୂଆ ଷ୍ଟାଇଲ ଷ୍ଟେଟମେଣ୍ଟ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 1947 ମସିହା ଘଡ଼ି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ଅଦ୍ୱିତୀୟ ରାଜନେତା, ଭାରତର ଯଶସ୍ୱୀ ରାଷ୍ଟ୍ରନୀତିଜ୍ଞ। ରାଜନୀତି ସହ ବୈଦେଶିକ ବ୍ୟାପାର ରଣନୀତିରେ ପାରଙ୍ଗମ, ଅର୍ଥନୀତିରେ ବି ପ୍ରଖର। ଭାରତକୁ ବିଶ୍ୱ ମାନଚିତ୍ରର ଶିଖରରେ ପହଞ୍ଚାଇବାକୁ ଦୃଢ଼ ସଂକଳ୍ପବଦ୍ଧ। ପ୍ରଧାନମନ୍ତ୍ରୀ ମୋଦି ଜଣେ ସଫଳ ରାଜନେତା ସହିତ ଚମତ୍କାର ଫ୍ୟାସନ ସେନ୍ସ ପାଇଁ ମଧ୍ୟ ବେଶ୍ ପରିଚିତ। ରାଜନୈତିକ, ସାମାଜିକ କିମ୍ବା ଅନ୍ୟ ଯେକୌଣସି କାର୍ଯ୍ୟକ୍ରମରେ ସେ ଯୋଗ ଦିଅନ୍ତି, ତାଙ୍କୁ ଉକ୍ତ ସ୍ଥାନର ପାରମ୍ପରିକ ବେଶଭୂଷାରେ ଦେଖିବାକୁ ମିଳେ। କେଉଁଠି ପଗଡ଼ି ବାନ୍ଧିଥାନ୍ତି ତ ଅନ୍ୟ କେଉଁଠି ଶାଲ୍ ପକାଇଥାନ୍ତି। ଏଥିରୁ ତାଙ୍କ ଫ୍ୟାସନ ଷ୍ଟାଇଲ ସ୍ପଷ୍ଟ ବାରି ହୁଏ। ତାଙ୍କ ଷ୍ଟାଇଲରେ ଭାରତୀୟତାର ସ୍ପର୍ଶ ଭରି ରହିଥାଏ। ତାଙ୍କ ହାତରେ ବନ୍ଧା ଏକ ଘଡ଼ି ଏହାର ସଦ୍ୟ ଉଦାହରଣ। ଏହି ସ୍ୱତନ୍ତ୍ର ଘଡ଼ିର ମୂଲ୍ୟ ପ୍ରାୟ 60,000ରୁ ଅଧିକ। ଘଡ଼ିର ଡାଏଲରେ 1947 ମସିହାର 1 ଟଙ୍କିଆ ମୁଦ୍ରା ଖଚିତ ହୋଇଛି। ଜୟପୁର ୱାଚ୍ କମ୍ପାନୀ ଦ୍ୱାରା ପ୍ରସ୍ତୁତ 43 mm ଷ୍ଟେନଲେସ୍ ଷ୍ଟିଲ୍ ଘଡ଼ି ଜାପାନୀ ମିଓଟା ମୁଭମେଣ୍ଟ ଦ୍ୱାରା ସଞ୍ଚାଳିତ, ଯାହାର ନାଁ ରୋମାନ ବାଘ। ଏଥିରେ ଏକ ଚଳନ୍ତା ବାଘର ଛବି ରହିଛି, ଯାହା ସ୍ୱାଧୀନତା ଅଭିମୁଖେ ଭାରତର ଯାତ୍ରାର ପ୍ରତୀକ। ଦେଶର ମେକ୍ ଇନ୍ ଇଣ୍ଡିଆ ପ୍ରୟାସ ସହିତ ଏହା ମଧ୍ୟ ଜଡ଼ିତ। ଘଡ଼ିରେ ସ୍ଥାନିତ 1 ଟଙ୍କା ମୁଦ୍ରାର ମହତ୍ତ୍ୱ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ବ୍ରିଟିଶ ଶାସନ ଅଧୀନରେ ପ୍ରଚଳିତ ଏହା ଶେଷ ମୁଦ୍ରା ଥିଲା। ଘଡ଼ିର ବିବରଣୀ ଅନୁସାରେ ଏହା କେବଳ 1946 ଓ 1947ରେ ପ୍ରଚଳିତ ଥିଲା। ଏହି ଘଡ଼ିଟି ସୁନେଲି ସିଲଭର କେସ୍ରେ ରୋମାନ ଓ ଦେବନାଗରୀ ସଂଖ୍ୟା ସହିତ 4ଟି ପ୍ରକାରରେ ଉପଲବ୍ଧ ହେଉଛି। ଏହା ଭିତରେ ପ୍ରତିବିମ୍ବରୋଧୀ ପରସ୍ତଯୁକ୍ତ ନୀଲମ ସ୍ଫଟିକ ରହିଛି ଏବଂ ପଛଭାଗ ସ୍ୱଚ୍ଛ। ଏଇଟି ଜଳ ପ୍ରତିରୋଧୀ। ଗତ 2 ମାସ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ମୋଦିଙ୍କ ହାତରେ ଏହି ଘଡ଼ି ଦେଖିବାକୁ ମିଳିଛି। Business Breaking.